ଉତ୍କଳ ବିଶ୍ୱବିଦ୍ୟାଳୟ 50ତମ ସୁନାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟର 41 ଜଣଙ୍କୁ ପିଏଚ୍ଡି ଓ 90 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କହିଲେ ଚରିତ୍ର ଗଠନ ସହ ଶିକ୍ଷା ସଫଳ ଜୀବନର ପ୍ରଥମ ପାହାଚ ସଙ୍ଗୀନ ହେବାରେ ଲାଗିଛି କରୋନା ସଂକ୍ରମଣ 24 ଘଣ୍ଟାରେ 452 ନୂଆ ପଜିଟିଭ ଚିହ୍ନଟ ଖୋର୍ଦ୍ଧାରୁ ସର୍ବାଧିକ 77 ପଜିଟିଭ ସେପଟେ ଦେଶରେ 24 ଘଣ୍ଟାରେ 98,129 ପଜିଟିଭ ନରାଉଛି ମହାମାରୀ ଆଜିଠାରୁ ପୁଣେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ କରୋନା ଭାଇରସ ସଂକ୍ରମଣ ବୃଦ୍ଧିକୁ ନେଇ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି ଆସନ୍ତା 7 ଦିନ ପାଇଁ ଜାରି ରହିବ କଟକଣା ସଂକ୍ରମଣ ବୃଦ୍ଧିକୁ ନେଇ ବିଏମ୍ସିର ନୂଆ ଗାଇଡ୍ଲାଇନ୍ ସମ୍ମିଳନୀ ଓ ସମାବେଶ ଉପରେ କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ ଶତବାର୍ଷିକୀ ସୁବର୍ଣ୍ଣ ଓ ରୌପ୍ୟ ଜୟନ୍ତୀ ପାଳନ ଉପରେ ରୋକ ଗାଁଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼ କେନ୍ଦ୍ରାପଡ଼ା ନିକିରାଇରୁ ଆସିଲା ଅଭାବ୍ୟ ଦୃଶ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଡ଼ ମାରିଥିବା ଅଭିଯୋଗ ଉଭୟ ପରିବାର ପକ୍ଷରୁ ଥାନାରେ ଏତଲା ଘଟଣାର ତଦନ୍ତ ଆରମ୍ଭ ୟୁଏସ୍ କ୍ୟାପିଟଲ ହିଲ୍ରେ ଆକ୍ରମଣ ଓ ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ସହ ଜଣେ ଗୁରୁତର ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗିବା ପରେ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ ସେପଟେ ପୋଲିସର ଗୁଳିଚାଳନାରେ ଦୁର୍ବୃତ୍ତର ମୃତ୍ୟୁ ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଙ୍ଗ ଅଭିଯୋଗ 4 ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ ଜୁନିୟର ଛାତ୍ରୀ ନ୍ୟାସନାଲ ଆଣ୍ଟି ରାଗିଙ୍ଗ ସେଲ୍ରେ ଅଭିଯୋଗ ଏବଂ ଖୋର୍ଦ୍ଧା ଦୁର୍ଗାପୁରରେ ଆକ୍ରମଣରେ ଜଣେ ମହିଳା ମୃତ 3 ଗୁରୁତର ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଗାଁରେ ଚାପା ଉତ୍ତେଜନା